ବଣିଆ ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ବଣିଆ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି। କରୋନା ପାଇଁ ସ୍କୁଲ ବନ୍ଦ ଥିଲାବେଳେ ଏ ବର୍ଷ ଉତ୍ସବକୁ ଅଭିଭାବକମାନେ ଖୁବ୍ ଉତ୍ସାହରେ ପିଲାମାନଙ୍କ ସହିତ ପାଳନ କରିଛନ୍ତି। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ଗୁରୁ ଗୋବିନ୍ଦ ଘଡ଼ାଇଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ସମାଜସେବୀ ସୁସାହିତ୍ୟିକ କଲୋଳ ଲେଙ୍କା, ମୁଖ୍ୟ ଅତିଥି ଇଞ୍ଜିନିୟର ଅଭୟ ସୁତାର, ସମ୍ମାନୀୟ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର ଯୋଗଦେଇ ସ୍କୁଲର ପରିଚାଳନା ଓ ପାଠପଢ଼ା ସହିତ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅବସରପ୍ରାପ୍ତ ବଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ମନ୍ମଥ ରାଉତଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ ଆଚାର୍ଯ୍ୟ ରାଜେନ୍ଦ୍ର ସାମଲ ସ୍ୱାଗତ ଭାଷଣ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ସସ୍ମିତା ପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ଚାପୁଣ୍ଡିଆ ସାହିରେ ଆମର ପୁଅ ହେଉଛି ଶିଶୁ ମନ୍ଦିର, ବଣିଆ ଶିଶୁ ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ଏଠି ପଢ଼ିଲା ପରେ ଆପଣ କ'ଣ ଅନୁଭବ? ଏଠି ପଢ଼ିଲା ପରେ ପିଲାଙ୍କର ଯେଉଁ ସମୟାନୁଗତିଟା ଟିକେ ଅଧିକ ଥାଏ ଆଉ ପାଠ ପ୍ରତି ଭାରି ସେନ୍ସିଟିଭ୍ ଥାନ୍ତି। ସେ ଟାଇମ୍ରେ ପାଠ ପଢ଼ନ୍ତି ଏବଂ ଗୁରୁଜୀ ଗୁରୁମାଙ୍କର ଯେଉଁ ପାଠ ଦେବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି ଆଉ ସେମାନେ ଠିକ୍ ଟାଇମ୍ରେ ପଢ଼ନ୍ତି ଏବଂ ଠିକ୍ ପାଠ କରିକି ଦେଖାନ୍ତି। ପାଠ ସହିତ ଅନ୍ୟ କୌଣସି ସଂସ୍କାର? ସଂସ୍କାର ଏଠି ପ୍ରଥମରୁ ତାଙ୍କର ଏଇ ଶିଶୁ ମନ୍ଦିର ପଢ଼ିବା ପରେ ତାଙ୍କ ସଂସ୍କାର, ସକାଳୁ ଉଠିଲା ଠାରୁ ଶୋଇବା ପର୍ଯ୍ୟନ୍ତ ସଂସ୍କାର ଅଛି। ପ୍ରଥମେ ଉଠିକି ସୂର୍ଯ୍ୟଙ୍କୁ ନମସ୍କାର କରିବା ଠାରୁ, ପିତାମାତାଙ୍କୁ ପ୍ରଣାମ କରିବା ଠାରୁ ଆରମ୍ଭ କରି ତାଙ୍କ ଖାଇବା ପିଇବା, ତାଙ୍କର ଚାଲିଚଳନର ସବୁରେ ପରିବର୍ତ୍ତନ ଥାଏ। ଏଠି ଢାଞ୍ଚାଟା ଗୁରୁଜୀ ଗୁରୁମାଙ୍କର କ'ଣ ଭୂମିକା ରହିଛି ଆପଣ ପିଲା? ଗୁରୁଜୀ ଗୁରୁମା ଯେମିତି ଶିକ୍ଷା ଦେଇଛନ୍ତି, ପିଲାମାନେ ସେମିତି କରନ୍ତି। ଗୁରୁଜୀ ଗୁରୁମା ଯଦି ଠିକ୍ ଶିକ୍ଷା ନ ଦେଇଥାନ୍ତେ, ପିଲାମାନେ ସେଇଟା କେଉଁଠୁ ଗ୍ରହଣ କରିଥାନ୍ତେ? ତେଣୁ ଶିକ୍ଷାଦାନଟା ଠିକ୍ ଥିବାରୁ ସେମାନେ ଠିକ୍ ଲାଇନ୍ରେ ଅଛନ୍ତି। ଧନ୍ୟବାଦ। ମୁଁ ଏ ସ୍କୁଲର ପିଲାର ଜଣେ ଗାର୍ଡ଼ିଆନ୍। ମୋ ନାଁ ସଞ୍ଜୟ କୁମାର ନାୟକ। ଆଉ ମୋ ପିଲା ଏଠି ସଂସ୍କାର ସହିତ ଭଲ ପାଠପଢ଼ା ବି ହେଉଛି ଆଉ ଏଠି ଗୁରୁଜୀ ଗୁରୁମା ମାନେ ବହୁତ ଭଲ ଭାବରେ ପାଠ ପଢ଼ାଉଛନ୍ତି। ତଥା ଏଠି ଏ ବି ଅନୁଷ୍ଠାନର ପ୍ରତ୍ୟେକ ବର୍ଷ ପିଲାମାନେ କିଏ ନବୋଦୟ ପାଉଛି, କିଏ ଆଦର୍ଶ ବିଦ୍ୟାଳୟକୁ ଯାଉଛି। ଯାହା ହଉ, ଏତିକି ଏ ସ୍କୁଲରେ ସବୁବେଳେ ଗୁରୁଜୀ ଗୁରୁମା ମାନେ ଭାରି ମାନେ ନିଷ୍ଠାପର ସହିତ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଇଟା ଆମର ଗର୍ବିତ। ମୋର ପରିଚୟ ହେଉଛି ଶ୍ରୀଯୁକ୍ତ ଗୁରୁ ଗୋବିନ୍ଦ ଘଡ଼ାଇ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଣିଆ। ଦୀର୍ଘ 2 ବର୍ଷ କରୋନାର ପ୍ରାଦୁର୍ଭାବ ଯୋଗୁଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇପାରିନଥିଲା। ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବ ଆୟୋଜନରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ, ଅଭିଭାବିକା, ପରିଚାଳନା ସମିତିର ସଦସ୍ୟ, ସଦସ୍ୟା ଏବଂ ବିଦ୍ୟାଳୟର ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟରେ ବାର୍ଷିକ ଉତ୍ସବର ଏକ ଅନନ୍ୟ ଗୁରୁତ୍ୱ ରହିଛି। ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହୋଇଥାଏ। ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଅନୁଷ୍ଠାନର ଲକ୍ଷ୍ୟ ପ୍ରତିଫଳିତ ହୋଇଥାଏ। ଏକ ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଏହି ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ଦର୍ପଣ ସଦୃଶ। ତେଣୁ ଏହି ବାର୍ଷିକ ଉତ୍ସବ ଚଳିତ ବର୍ଷ ଆୟୋଜନ କରି ଆମେମାନେ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛୁ ଏବଂ ଆମେ ଦେଖୁଛୁ, ପିଲାମାନେ ମଧ୍ୟ ଖୁବ୍ ଆନନ୍ଦରେ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟକୁ ଆସିଥିବାରୁ ଖୁବ୍ ଆନନ୍ଦରେ ଏହି ଉତ୍ସବଟିକୁ ପାଳନ କରୁଛନ୍ତି। ଏଇ ଯେଉଁ ଆପଣ କରିଛନ୍ତି କାର୍ଯ୍ୟକ୍ରମ, ଏହା ଛଡ଼ା ପ୍ରତିବର୍ଷ କ'ଣ ସୋସିଆଲ କେମିତି କ'ଣ କରନ୍ତି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାରେ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଶିକ୍ଷା ବିକାଶ ସମିତି ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟ ସୁଚାରୁ ରୂପେ ପରିଚାଳନା କରି ଧୀରେ ଧୀରେ ଅଗ୍ରଗତି କରିଚାଲିଛି। ତେଣୁ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଖୁବ୍ ଆନନ୍ଦରେ ପାଳନ କରିଥାଉ। ଏହାକୁ ପାଳନ କରିବା ଦ୍ୱାରା ଆମ୍ଭମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଶିଶୁ ଭାଇ ଭଉଣୀମାନେ ଧୀରେ ଧୀରେ ପ୍ରଗତି ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ଆମର ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ବର୍ଷ ଆମେ ଯାହା ଯାହା କାର୍ଯ୍ୟକ୍ରମ ଶିକ୍ଷା ବିକାଶ ସମିତି ଦ୍ୱାରା ଆୟୋଜିତ ହେଉଛି, ତାକୁ ପାଳନ କରି ଧୀରେ ଧୀରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତିର ପଥକୁ ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।